ଉପାନ୍ତର ଉପକୂଳ ସବୁଠି ଲଗାଣ ବର୍ଷାର ତାଣ୍ଡବ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକର ଜୁହ୍ନାପତର ଗ୍ରାମରେ ଯେଉଁଠି ଲୋକ ସେଇଠି ପଶୁ ରହୁଥିବାର ଖବର ସାମ୍ନାକୁ ଆସିଛି। ଘର ଭାଙ୍ଗିଯିବାରୁ ପଶୁ ସହ ମିଶି ଗୋଟିଏ ପଲିଥିନ ତଳେ ଆଶ୍ରୟ ନେଉଛନ୍ତି ଲୋକେ। ଲଗାଣ ବର୍ଷାରେ ଏହି ଗ୍ରାମର ନେପାଳ ରାଉତଙ୍କ ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯିବାରୁ ତାଙ୍କ ପରିବାରର ଛଅ ଜଣ ସଦସ୍ୟ ଏବେ ପଶୁମାନଙ୍କ ସହ ଗୋଟିଏ ସ୍ଥାନରେ ଆଶ୍ରୟ ନେଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଘର ଭାଙ୍ଗିବା ପରେ ପୁଇନ୍ତଲା ତହସିଲଦାରଙ୍କୁ ଯୋଗାଯୋଗ କରିଥିବା ବେଳେ ପଲିଥିନ ଖଣ୍ଟିଏ ମଧ୍ୟ ନ ପାଇ ନିରାଶ ହୋଇ ଘରକୁ ଫେରି ନିଜ ଭାଗ୍ୟକୁ ଆଦରି ରହିଛନ୍ତି। ଏଇଟା ଆପଣମାନେ ଦେଖିଥାଉ ତହସିଲଦାର ନିକେ ବି ଆଜ୍ଞା ମୁଇଁ ଯାଇଛେଁ। ସେ କହିଲେ ବର୍ଷା ହେଲେ ଆଇବ, ପାଣି ଛାଡ଼ିଲେ ଆଇବ, ପଲିଥିନ ଖଣ୍ଡେ ଘେନିକି ଡାବି ଦେ ବୋଲିକିରି ତହସିଲଦାର ନିଜେ କହିଲେ ଆଜ୍ଞା। ମୁଇଁ ମାନି ଯାଇଥିଲି ସାହାଯ୍ୟରେ। ଘର ଆଜ୍ଞା ପୁରା ଭାଙ୍ଗି ଯାଇଛେ। ଛେଲ ମେଢ଼ି ଗାଏଦାମୁର ସବୁ ଆଜ୍ଞା ଆମେ ଗୁଟେ ଠାନେ ରହୁଛୁଁ। ପ୍ରଶାସନ କିଛୁ ଆମକୁ ଜରି ଫରିଟେ ବି କିଛୁ ନି ଦେବା। ଯେନ୍କେ ଯିବ ବେଲେ ବି ହଁ ଜରିଟେ ଘିନିକରି ଆନ ଆରୁ ତୁମେ ଛାପି ଦେଇଥ ଦେଖମା ନ ବୋଲୁଛନ୍। କେନ୍ତା ଅବସ୍ଥାରେ ଛେ ରହୁଛନ୍, ଆମେ ରହୁଛୁ କେତେ ଅବସ୍ଥାରେ, ଆମେ ରହୁଛୁ ଚାର ଆମର ଚାରିଟା ଛୁଆ ପୁତା ଧରିଗଲି, ଆରୁ କାଁ କରବ ଏଇଟା, କେନ୍କେ ଆର୍ ଯିମୁ, କେନ୍କେ ଯିମୁରେ ବି ଆରୁ।